ବହୁ ଆନନ୍ଦର ସହିତ ମହେଶ ବସ୍ରେ ଚଢ଼ିଲା। ଆଜି ସେ ତା ଜନ୍ମଭୂମି ଓଡ଼ିଶାକୁ ଯାଉଛି। ଏହି ଖୁସିରେ ଗତ 5 ଦିନ ଧରି ଖାଇବା ପିଇବାର ଠିକଣା ନଥିବା ଦୁଃଖ ଓ କଷ୍ଟକୁ ସେ ଭୁଲି ଯାଇଥିଲା। ବସ୍ ଭିତରେ ଯାଇ ଦେଖିଲା, ସମସ୍ତେ ମୁହଁରେ ମାସ୍କ ପିନ୍ଧି ବସିଛନ୍ତି। ସେ ମଧ୍ୟ ତା ମୁହଁରେ ଥିବା ମାସ୍କର ଫିତାକୁ ଆଉ ଟିକିଏ ଜୋରରେ ବାନ୍ଧି ଯାଇ ଝରକା ପାଖ ସିଟ୍ରେ ବସିଲା। ଆଗକୁ ଆଗକୁ ଚାଲିବା ସାଙ୍ଗକୁ ବଢ଼ି ଚାଲିଥିଲା ଓଡ଼ିଶା ଫେରନ୍ତା ସମସ୍ତ ଯାତ୍ରୀମାନଙ୍କର ଉତ୍ସାହ। ଆଜି ସେମାନେ ଓଡ଼ିଶା ଫେରୁଛନ୍ତି। ବସ୍ଟି ସୁରତ ଛାଡ଼ି ବିଭିନ୍ନ ପଥ, ଜନପଦ, ଅରଣ୍ୟ ଅତିକ୍ରମ କରି ଓଡ଼ିଶା ଅଭିମୁଖେ ଆଗେଇ ଚାଲିଲା। ଖୋଲା ଝରକା ପଟେ ଆସୁଥିବା ଥଣ୍ଡା ଥଣ୍ଡା ପବନ ମହେଶକୁ ଆହୁରି ପ୍ରଶାନ୍ତି କରିଦେଉଥିଲା। ତାର ସୁରତ ଆସିବାର ଇତିହାସ ବିଷୟରେ ସେ ଭାବିବାକୁ ଲାଗିଲା। ଘରରେ ସେ ବଡ଼ ପୁଅ, ରୋଗିଣା ବୃଦ୍ଧ ବାପା ଆଉ ମାଆଙ୍କର ଦୁଃଖ ଦେଖି ଦିନେ ସେ ସୁରତ ଆସିଥିଲା। କିଛି ପଇସା ହେଲେ ବାପାଙ୍କର ଚିକିତ୍ସା କରିବ। ଚାଳ ଛପର ଘର ହେତୁ ପ୍ରତିବର୍ଷ ନଡ଼ା ଛପର ବାନ୍ଧିବାକୁ ପଡ଼େ ବୋଲି ମଜବୁତିଆ ଛାତ ଘର ଖଣ୍ଡେ ତିଆରି କରିବ। ଭଉଣୀର ବାହାଘର କରିବ। ସାନ ଭାଇକି ବହୁତ ପାଠ ପଢ଼ାଇବ, କାରଣ ଭାଗ୍ୟର ବିଡ଼ମ୍ବନା ହେତୁ ସେ ନିଜେ ସିନା ମ୍ୟାଟ୍ରିକ୍ ପରେ ଅନ୍ଧାରୀ ମୁଲକର ସୁରତକୁ ଚାଲି ଆସିଲା, କିନ୍ତୁ ସେ ଚାହେଁ ନା ତା ଭାଇ ତା ଭଳି ହେଉ। ଭାଇଟା ତାର ବହୁତ ପାଠ ପଢ଼ିବ, ବଡ଼ ଚାକିରି କରିବ, ଏଇଆ ହିଁ ତାର ଆଶା। ଏଠୁ ଯାଇ ସାନ ଦାଦାଙ୍କର ଛୋଟ ପୁଅ ସହିତ ସେ ଖୁବ୍ ଖେଳିବ, ଗେଲ କରିବ, କାନ୍ଧରେ ଧରି ନଦୀକୁ ଗାଧେଇବାକୁ ଯିବ। ବେଳେ କାନ୍ଦି କାନ୍ଦି ଖନେଇ ଖନେଇ କହୁଥିଲା, "ମୁଁ ଥୁଲତ ଭାଇ ଥାଙ୍ଗେ ଦିବି, ମୁଁ ଥୁଲତ ଭାଇ ଥାଙ୍ଗେଲେ ଦିବି।" ଟା ସିନା ପାସ୍ କରିପାରୁନି ପାରୁନି ବୋଲି ନିଜର ବାହାଘରଟା ସିନା ହୋଇପାରିଲା ନାହିଁ, ନହେଲେ ମହେଶ ବାସନ୍ତୀକି ବହୁତ ଚାହୁଁଥିଲା। କରୋନା ରୋଗଟା ଚାଲିଗଲେ ସେ ପୁଣି ସୁରଟ ଯାଇ 2-3 ବର୍ଷରେ ଗୋଟେ କୋଠା ଘର ତିଆରି କରିବ। ତାପରେ ବାହାଘର ନା। ବାପା ଯେଉଁ ହାତ ଉଧାରି ଟଙ୍କା ଆଣିଥିଲେ ସେଇ ଗଡ଼ୁଆ ପ୍ରଧାନ ଠାରୁ, ସେ ଯାଇ ତା ମୁହଁରେ ସେ ଟଙ୍କା ଫୋପାଡ଼ି ଦେଇ ଆସିବ। ଗଡ଼ୁଆ ପ୍ରଧାନ ଗୋଟେ ଅମଣିଷ। ବସ୍ ସେମିତି ଆଗେଇ ଚାଲିଥାଏ। ବିଚରା ଗୁଜୁରାଟୀ ଡ୍ରାଇଭର 2 ଦିନ 2 ରାତି ସେମିତି ଗାଡ଼ି ଚଲେଇ ଚାଲିଛି। ହଠାତ୍ ବସ୍ଟି ଭାରସାମ୍ୟ ହରାଇ କନ୍ଧମାଳର ଘାଟିରୁ ଖସି ପଡ଼ିଲା ଏବଂ ଭାଙ୍ଗିରୁଜି ଚୁରମାର ହେଇଗଲା। ଆଉ ତା ସହିତ ଚୁରମାର ହେଇଗଲା ମହେଶର ସବୁ ସ୍ୱପ୍ନ ଆଉ ତାର ଏ ନଶ୍ୱର ଦେହଟି। ତା ମୁଣ୍ଡ ଫାଟି ଉଷ୍ମ ରକ୍ତ ସବୁ ଜୋର ସାବ୍ୟସ୍ତ କରି ମାଟିରେ ମିଶିଗଲେ। ମୃତ୍ୟୁ ତାର ତାଣ୍ଡବ ରଚିଗଲା। ଆଉ ଶେଷରେ ଦୋଷ ଦିଆଗଲା ବିଚରା ଡ୍ରାଇଭର ଉପରେ।